ଓଡ଼ିଶା ସୀମାନ୍ତରେ ମହାବଳ ବାଘ ଆତଙ୍କ, ଯାହାକୁ ନେଇ ଉଭୟ ଓଡ଼ିଶା ଆନ୍ଧ୍ର ବନ ବିଭାଗର ନିଦ ହଜିଯାଇଛି। ଓଡ଼ିଶାର 500 meter ଭିତରକୁ ଆଜି ଏକ ମହାବଳ ବାଘ କାପଲଡ଼ା ପଞ୍ଚାୟତର ସୀମାନ୍ତ ଝାଙ୍କିରିକାରିଲି ଗାଁର ପାଖ ଜଙ୍ଗଲରେ ଜଣକ ବଳଦକୁ ମାରି ଫେରାର ହୋଇଯାଇଛି। ତୁରନ୍ତ ଖବର ପାଇ ନାରାୟଣପାଟଣା ରେଞ୍ଜର ଏକେ ପାଢ଼ି ସମେତ 5 ଫରେଷ୍ଟର ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଦିନଯାକ ଆନ୍ଧ୍ରର ପାର୍ବତୀପୁର ମାନ୍ୟମ ଜିଲ୍ଲାର ବନ ଅଧିକାରୀଙ୍କ ସହ ଗାଁରେ ଡେରା ପକାଇ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଆଜି ସକାଳେ ପାଖାପାଖି 10 ବେଳେ ଖବର ବିଜୁଳି ବେଗରେ ଆଖପାଖ ଗାଁରେ ପ୍ରଚାର ହେବାରୁ ଆତଙ୍କର ବାତାବରଣ ଖେଳିଯାଇଛି। ଗାଁ ଗାଁରେ ବନ ବିଭାଗର ଅଧିକାରୀ ଫରେଷ୍ଟ ଗାର୍ଡ ସଜାଗ ରହି ସଚେତନତା କରିବାରେ ଲାଗି ପଡ଼ିଛନ୍ତି। 4 ଫରେଷ୍ଟର ବିଭିନ୍ନ ଗାଁ ଗୁଡ଼ିକୁ ଯାଇ ସଜାଗ ରହିବାକୁ ଗ୍ରାମବାସୀଙ୍କୁ ସୂଚନା ଦେଇଛନ୍ତି। 3 ତଳେ ଏହି ମହାବଳ ବାଘ ସୀମାନ୍ତରେ ଏକ ଛେଳି ଖାଇଥିବା ସୂଚନା ପାଇ 500 meter ଓଡ଼ିଶା ସୀମାରେ ପଶି ଆସିଥିବା ସୂଚନା ମିଳିଥିଲା। ବାଘ କେଉଁଠିରୁ ଆସିଛି ତାହାର କୌଣସି ଖୋଜ ଖବର ସଠିକ୍ ବନ ବିଭାଗ ପାଖରେ ନଥିବା ବେଳେ ତାହାର ତଦନ୍ତ କରାଯାଉଥିବାର କହିଛନ୍ତି ନାରାୟଣ ପାଟନାର ରେଞ୍ଜର ଏକେ ପାଢ଼ି। ଏପଟେ ବାଘର ଗତିବିଧି ଠାବ କରିବା ପାଇଁ ଉଭୟ ଆନ୍ଧ୍ର ଓଡ଼ିଶା ବନ ବିଭାଗର ମିଳିତ ଭାବେ ଟ୍ରାପ୍ କ୍ୟାମେରାର ବ୍ୟବସ୍ଥା କରାଯାଇଥିବା ବେଳେ ପାର୍ବତୀପୁର ବନ ବିଭାଗର ଏକ ଟାଇଗର ଏକ୍ସପର୍ଟ ଟିମ୍ ସୀମାନ୍ତରେ ରହି ନଜର ରଖିଛନ୍ତି। ବାଘଟି ଅଣ୍ଡିରା ହୋଇଥିବା ଘଟଣାସ୍ଥଳର ପାଦଚିହ୍ନ ତନଖି କରି ଜାଣିବାକୁ ପାଇଛି ବନ ବିଭାଗ। ସେପଟେ କୌଣସି କ୍ଷତି କାହାର ନ କରେ ବାଘକୁ ଠାବ କରିବାକୁ ଆଖପାଖ ଗାଁର ଲୋକଙ୍କ ସହ ଯୋଗ ମିଳୁଥିବା ବନ ବିଭାଗ କହିଛି। ବନ ବିଭାଗ ତରଫରୁ ଆମେ ରେଞ୍ଜ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ସମାନ ସେଇ ଗ୍ରାମ ଗୁଡ଼ିକରେ ଯେଉଁଠି ବାଘ ଆସିବାର ସନ୍ଦେହ କରାଯାଇଛି ସେଇଠି ଆମେ ଡେରା ପକାଇଛୁ। ରାତି ତମାମ କାଲି ପେଟ୍ରୋଲିଂ ଜାରି ରହିଥିଲା ଏବଂ ବାଘର ପଦଚିହ୍ନକୁ ଅନୁସନ୍ଧାନ କରାଯାଉଛି ଏବଂ ଲୋକମାନଙ୍କୁ ସବୁ ପୋଷ୍ଟର ମାଧ୍ୟମରେ ଏବଂ ପ୍ରଚାର ମାଧ୍ୟମରେ ସଚେତନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ବାଘର ପଦଚିହ୍ନ ଠାବ କରିପାରୁନୁ। କିନ୍ତୁ ଗୋଟେ ବଳଦ ମାରିଦେଇଥିବା ଆମେ ଦେଖିବାକୁ ପାଇଥିଲୁ ଏବଂ ସ୍ୱତନ୍ତ୍ର ଆନ୍ଧ୍ରରୁ ଆସିକି ଯେଉଁ ବାଘ ବିଶେଷଜ୍ଞ ଆସିଛନ୍ତି ସିଏ ବି ଅନୁଧ୍ୟାନ କରୁଛନ୍ତି ଆମ ସହିତ। ଆଉ ଆନ୍ଧ୍ର ସୀମାନ୍ତରେ ଆନ୍ଧ୍ରଙ୍କର କର୍ମଚାରୀ, ଆନ୍ଧ୍ର ବନ ବିଭାଗର କର୍ମଚାରୀ ଏବଂ ଆମର ବନ ବିଭାଗର କର୍ମଚାରୀମାନେ ସମସ୍ତେ ପ୍ରଚାର କରୁଛନ୍ତି ଏବଂ ସଚେତନ ହୋଇ ପେଟ୍ରୋଲିଂ ଜାରି ରଖିଛନ୍ତି, ଲୋକମାନଙ୍କୁ ସମସ୍ତେ ବୁଝାଉଛନ୍ତି ଏବଂ ଏହିଭଳି ପଦକ୍ଷେପ ନିଆଯାଇଛି। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, କାମ୍ୟାପ ଟିଭି।